ଅଲ୍ ଲାଇଫ୍ ଇଜ୍ ଏଜୁକେସନ୍ ଚ୍ୟାନେଲ୍କୁ ଦେଖୁଥିବା ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଉ କିଛି ଦିନ ପରେ ତୁମର ଟେନ୍ଥ ବୋର୍ଡ଼ ଏକ୍ଜାମ୍ ଆସିବ, ସେଥିପାଇଁ ବୀଜଗଣିତର ଦ୍ୱିଘାତ ସମୀକରଣ 2A ଅନୁଶୀଳନୀର ନେଇ ଆସିଛି ତୁମ ପାଇଁ ଗୋଟିଏ ପ୍ରଶ୍ନ, ଯାହାକି ନିଶ୍ଚିତ ଭାବରେ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। କୋଶ୍ଚେନ୍ଟି 2x²-9x+4=0 ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆମେ ଶିଖିବା ନିଶ୍ଚିତ ଭାବରେ ପିଲେ ଏ କୋଶ୍ଚେନ୍ଟି ବୋର୍ଡ଼ ପରୀକ୍ଷାରେ ପଡ଼ିବ। କେମିତି କରିବା, ଗୋଟିଏ ଗୋଟିଏ ଷ୍ଟେପ୍ ଗୁଡ଼ିକ ଆମେ ପ୍ରଥମେ ଶିଖିବା। ପ୍ରଥମେ ପିଲେ ମନେ ରଖିଥାଅ, ଏ ଯେଉଁ 2x²-9x+4=0 ଦ୍ୱିଘାତ ସମୀକରଣରେ 4 ହେଉଛି ଧ୍ରୁବକ ପଦ। ପ୍ରଥମେ କ'ଣ କରିବ, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିବ। ଫାର୍ଷ୍ଟ ଷ୍ଟେପ୍, 2x²-9x=-4। ତେଣୁ ଏଠି କ'ଣ କଲ ନା, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ, ଧ୍ରୁବକ ପଦ 4ର ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଶିଖିଲେ ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ। ସେକେଣ୍ଡ ଷ୍ଟେପ୍କୁ ଯିବା ପିଲେ, ସେକେଣ୍ଡ ଷ୍ଟେପ୍ରେ x² ସହଗ ଦ୍ୱାରା ଏ ପଦଟିକୁ ଭାଗ କରିବା। x² ସହଗ ଏଠି କେତେ ଅଛି ପିଲେ, 2 ଦ୍ୱାରା ଭାଗ କରିବା, କଲେ କେତେ ହେଇଯିବ ପିଲେ ନା, ଏଇଟା x² ହେଇଯିବ, ଏଟା କେତେ ହେଇଯିବ -9/2x ହେଇଯିବ, ଏଟା କେତେ ହେଇଯିବ -2। ଏଠି ସେମିତି ଲେଖିଦେବ x² ସହଗ 2 ଦ୍ୱାରା ଭାଗ କରାଗଲା, ଭାଗ କରାଗଲା। ତାପରେ ପିଲେ ଏଇଠି ଲକ୍ଷ୍ୟ କରିବା, ଏବେ ଭାଗ କରିସାରିଲା ପରେ ଲକ୍ଷ୍ୟ କରିବା, ଯଦି ପିଲେ ଏଠି ମାଇନସ୍ ଚିହ୍ନ ରହେ ତେବେ ଆମେ ଏଇଟାକୁ a-b-ର ହୋଲ୍ ସ୍କ୍ୱାର୍ ଫର୍ମୁଲାକୁ ଆଣିବା, a²-2ab+b² ଯଦି ଏଠି ପ୍ଲସ୍ ସାଇନ୍ ରହେ ତାହେଲେ a+b-ର ହୋଲ୍ ସ୍କ୍ୱାର୍ a²+2ab+b² ଫର୍ମୁଲାକୁ ଆମେ ଆଣିବା। କେମିତି ଆଣିବା ଏବେ ପିଲେ ଦେଖିବା, ଏଠି ମାଇନସ୍ ଚିହ୍ନ ଅଛି ତାହେଲେ a-b-ର ହୋଲ୍ ସ୍କ୍ୱାର୍ ଫର୍ମକୁ ଆଣିବା, କେମିତି a² ମାନେ x-ର ସ୍କ୍ୱାର୍, ତାପରେ -2a। ବି ପିଲେ କେମିତି ପାଇବା, ବିର ମାନ କେମିତି ଆମେ ନିରୂପଣ କରିବା, ଏଇଟା ହେଉଛି ଏ, ବିର ମାନେ କେମିତି ନିରୂପଣ କରିବା ପିଲେ, ଏକ୍ସର ସହଗ ଯେତେ ଥିବ, ଏକ୍ସର ସହଗ ପିଲେ କେତେ ଅଛି 9/2, ତା ଦେହରେ ସର୍ବଦା 1/2 ଗୁଣିବ। ପିଲେ ମନେ ରଖ, ବିର ମୂଲ୍ୟ ପାଇବା ପାଇଁ ହେଲେ ଏକ୍ସର ସହଗ ଯେତିକି ଥିବ, ପିଲେ ଏଠି ଏକ୍ସର ସହଗ 9/2 ଅଛି, ତା ଦେହରେ 1/2 ଗୁଣିଦେବ, ଗୁଣିଦେଲେ କେତେ ହେଲା ନା 9/4 ହେଲା, ତାହେଲେ ବିର ମୂଲ୍ୟ ମିଳିଲା ପିଲେ ଆମକୁ କେତେ 9/4। 2ab+b² 9/4 ସ୍କ୍ୱାର୍=-2+9/4 ସ୍କ୍ୱାର୍। ଏଠି କ'ଣ କଲେ ନା, ସମାନତା ଧର୍ମ ଅନୁଯାୟୀ ଉଭୟ ପାର୍ଶ୍ୱରେ ଆମେ ବି ସ୍କ୍ୱାର୍ ଯୋଗ କଲେ, ଉଭୟ ପାର୍ଶ୍ୱରେ କେତେ ଯୋଗ କଲେ, ବି ସ୍କ୍ୱାର୍ ବା ଏକ୍ସର ସହଗର ବର୍ଗ ଯୋଗ କଲେ, ଏଠି ଲେଖିଦେବା ସେଇଟାକୁ ହେଲା, ତାହେଲେ ଆମେ ପାଇଲେ କ'ଣ, ଏଠି a²-2ab+b² ଯେ a-b-ର ହୋଲ୍ ସ୍କ୍ୱାର୍, ଏଠି ପିଲେ କେତେ ହେଲା -2, 9ର ବର୍ଗ ହେଲା 81, 4ର ବର୍ଗ ହେଲା 16। ଏବେ ପିଲେ ଲସ୍ ଆଗକୁ ହେଇଗଲା କେତେ 16, 16କୁ ଏଠି -2ରେ ଗୁଣିଲେ ପିଲେ ହେବ କେତେ -32+81, ତା ମାନେ 81ରୁ 32 ଫେରିଦେବା ପିଲେ କେତେ ହେବ 49/16। ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପିଲେ, ଉଭୟ ପାର୍ଶ୍ୱକୁ କ'ଣ କରିବା, ବର୍ଗମୂଳ ନିରୂପଣ କରିବା, କେମିତି କରିବା, x-9/4=49/16 ବର୍ଗମୂଳ ପିଲେ ହେଉଛି 7/4। ଏବେ କ'ଣ କରିବା ପିଲେ, ଏଇ ଯେଉଁ -9/4କୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, x=-9/4+-7/4। ଏଠି ଦୁଇଟି ଚିହ୍ନ ଆସୁଛି ପିଲେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତା ମାନେ ଆମକୁ 2 ଥର ନେବା, କ'ଣ x=-9/4+7/4 ଥରେ ଧରିବା, x=-9/4-7/4, ତାହେଲେ ଏଠି ପିଲେ ଲସ୍ ଆଗ ହେଲା 4, 9+7 କେତେ ହେଇଗଲା 16 ହେଲେ 4। ଏଠି ପିଲେ ସେମିତି x=-9/4
9 माइनस 7 हला पिले 2 दैट इज टू 1 बाय 2 अते ताले विजय दो पिले केता आसला गुटा आसला 4 आ गुटा आसला 1 बाय 2 पिले केमिति लागिला जदि भलो लागितो निश्चय लाइक करबो सब्सक्राइब करबो।